ଭଦ୍ରକରୁ ଆମ ପ୍ରତିନିଧି ଦୀପ୍ତିରଞ୍ଜନ ସାହୁ ଅଛନ୍ତି, ଯାଜପୁରରୁ ଆମ ପ୍ରତିନିଧି ପରମେଶ୍ୱର ବେଉରିଆ ଅଛନ୍ତି, ଆ ସହିତ ଜଗତସିଂହପୁରରୁ ଆମ ପ୍ରତିନିଧି ତାପସ ଅଛନ୍ତି। ପ୍ରଥମେ ତାପସଙ୍କ ପାଖକୁ ଯିବାକୁ ଚାହିଁବି। ତାପସ, ଯେଉଁଠାରେ ତ୍ରୁଟି ବିଚ୍ୟୁତି ଥିଲା ସେଠାରେ ପୁନଃ ପୋଲିଂ କରାଯାଉଛି, ପୁନଃ ଭୋଟିଂ କରାଯାଉଛି, କେମିତି ଚାଲିଛି ମତଦାନ ପ୍ରକ୍ରିୟା? ଦେଖନ୍ତୁ, ଜଗତସିଂହପୁର ସଦର ବ୍ଲକ ଯେଉଁ ରହିଛି, ପଟସରା ପଞ୍ଚାୟତ ରହିଛି, ପଟସରା ପଞ୍ଚାୟତର 1 ନମ୍ବର 2 ନମ୍ବର ବୁଥରେ ଯେଉଁ 18 ତାରିଖ ଦିନ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମତଦାନର କିଛି ସମୟ ଭିତରେ ଯେଉଁ ଦୁର୍ବୃତ୍ତମାନେ ରହିଥିଲେ, 20ରୁ 25 ଜଣ ଦୁର୍ବୃତ୍ତମାନେ ଆସିଥିଲେ ଏବଂ ମରଣାତ୍ମକ ଆକ୍ରମଣ କରିବା ସହିତ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର, ଏଜେଣ୍ଟମାନେ ଥିଲେ, ତାକୁ ମରଣାତ୍ମକ ଆକ୍ରମଣ କରି ଭୟଭୀତ କରି ଭୋଟ ବାକ୍ସକୁ ଲୁଟି ନେଇଥିଲେ। ପରେ ସେଠାରେ ନିର୍ବାଚନ କମିଶନ ପକ୍ଷରୁ କିଛି ସମୟ ମଧ୍ୟରେ ଘୋଷଣା କରାଯାଇଥିଲା ଏବଂ ପୁନଃ ମତଦାନ କରାଯିବ ବୋଲି ଘୋଷଣା କରାଯାଇଥିଲା। ଆଜି ଢୋଲବନ୍ଦ ପ୍ରାଥମିକ ଯେଉଁ ବିଦ୍ୟାଳୟ ରହିଛି, ସେହି ପ୍ରାଥମିକ ବିଦ୍ୟାଳୟରେ ପୁନଃ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ନିର୍ଦ୍ଦିଷ୍ଟ ସମୟ ଅର୍ଥାତ 9 ଘଟିକା ଠାରୁ ଆରମ୍ଭ କରି ଦିନ 3 ଘଟିକା ପର୍ଯ୍ୟନ୍ତ ମତଦାନ ଆରମ୍ଭ ହେବ। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, କାହିଁକିନା ଯେତେବେଳେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ସେତେବେଳେ କିଛି ଦୁର୍ବୃତ୍ତମାନେ ଆସିଥିଲେ, ଭିତରେ ପଶିଥିଲେ, ଭୟଭୀତ କରିଥିଲେ ଏବଂ ଯେଉଁ ପ୍ରିଜାଇଡିଂ ଅଫିସର, ପୋଲିସ ଅଫିସର ଭୟଭୀତ କରିକି 1 ନମ୍ବର ଏବଂ 2 ନମ୍ବର ବୁଥରୁ ଯେଉଁ ଭୋଟିଂ ବକ୍ସ ଏବଂ ବାଲାଟ ପେପର ଲୁଟି ନେଇଥିଲେ। ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇ ଆଜି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେ ଆଲୋଚନା କରିବା, ମାନେ ଭୋଟର ଅଛନ୍ତି, ପ୍ରତିକ୍ରିୟା ରଖିବା। ଆଜି ଆପଣ ଆସିଛନ୍ତି ଭୋଟ ଦେବା ପାଇଁ, ଆଉ ଥରେ ଭୋଟ ଦେବା ପାଇଁ ଆସିଛନ୍ତି, କେମିତି ଲାଗୁଛି? ନାଇଁ, ଆଜି ସାର୍ ଭଲ ଲାଗୁଛି। ଆଚ୍ଛା, ଆମର ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି ଏଠି ଆମର 2 ନମ୍ବର ୱାର୍ଡରେ। ଆଚ୍ଛା, କେମିତି କ'ଣ ପ୍ରାର୍ଥୀକୁ ଆପଣ ଭୋଟ ଦେବେ? ନାଇଁ, ପ୍ରାର୍ଥୀକି ଆମେ ଭଲ ରକମରେ ଆମେ ଭୋଟ ଦେବୁ, ଯେଉଁ ପ୍ରାର୍ଥୀ ଯୋଗ୍ୟତା ସେଇଆକୁ ଆମେ ଭୋଟ ଦେବୁ। ଆଜି ମନରେ ଭୟ ଅଛି? ନାଇଁ ସାର୍, ମନରେ ଭୟ କିଛି ନାହିଁ ଆମର, ଆମେ ଶାନ୍ତି ଶୃଙ୍ଖଳାରେ ଆମର ଲାଇନରେ ଭୋଟ ଆମର ଚାଲିଛି। ନିହାତି ଭାବରେ ଆମେ ଆଉ ଜଣେ ଭୋଟରଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା। ସାର୍, ଆପଣ ଗତଥର ମଧ୍ୟ ଭୋଟ ଦେଇଥିଲେ କିନ୍ତୁ ଭୋଟକୁ ବନ୍ଦ କରାଯାଇଥିଲା, ଯେଉଁ ଦୁର୍ବୃତ୍ତମାନେ ଆସି ନେଇଥିଲେ, ଆଜି ଆଉ ଥରେ ଭୋଟ ଦେବା ପାଇଁ ଆସିଛନ୍ତି, କେମିତି ଲାଗୁଛି? ନାଇଁ, ଭଲ ଅଛି, ଆଉ କିଛି ଅସୁବିଧା ତ ନାହିଁ। କେମିତି କ'ଣ ପ୍ରାର୍ଥୀକୁ ଆପଣ ଭୋଟ ଦେବେ? ପ୍ରାର୍ଥୀ ଯେଉଁ ଆମେ ଦେଖି ଯୋଗ୍ୟକୁ ଆମେ ସେ ଦେଖିଦେବୁ ଆଉ। ନିହାତି ଭାବରେ ଆପଣ ଶୁଣିପାରୁଥିଲେ, ଭୋଟରମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବା ପାଇଁ ମିଳୁଛି, କାହିଁକିନା ଗତଥର ଯେଉଁ ନିର୍ବାଚନ ହୋଇଥିଲା, ନିର୍ବାଚନ ସମୟରେ ଯେଉଁ ଦୁର୍ବୃତ୍ତମାନେ ଆସିଥିଲେ, ଯେଉଁ ଭୟଭୀତ କରିଥିଲେ, ଭୋଟକୁ ବନ୍ଦ କରିଥିଲେ। ଆମେ ଆଲୋଚନା କରିବା ଯେ ଜଗତସିଂହପୁର ଯେ ତହସିଲଦାର ଅଛନ୍ତି, ପ୍ରତିକ୍ରିୟା ରଖିବା। ଆଉ ମ୍ୟାଡ଼ାମ୍ କ'ଣ କହିବେ, ଗତଥର ମଧ୍ୟ ଭୋଟ ହୋଇଥିଲା, ଭୋଟକୁ ବନ୍ଦ କରାଯାଇଥିଲା ଯେହେତୁ ଦୁର୍ବୃତ୍ତମାନେ ବିଶୃଙ୍ଖଳା କରିଥିଲେ, ଆଜି କେମିତି କ'ଣ ରହିଛି? ନାଇଁ, ଆଜି ଠିକ୍ଠାକ୍ ସମ୍ପୂର୍ଣ୍ଣ ଅଛି ଏବଂ 9ଟା ପୂର୍ବରୁ ଆମର ସମସ୍ତେ ପ୍ରେଜେଣ୍ଟ ଆମେ ଅଛୁ। ମାଜିଷ୍ଟ୍ରେଟ୍ ଡିପ୍ଲୋ ହୋଇଛନ୍ତି, ମୁଁ ବର୍ତ୍ତମାନ ମାଜିଷ୍ଟ୍ରେଟ୍ ଭାବରେ ଏଠି କାମ କରୁଛି, ଆମର ପୋଲିସ ଫୋର୍ସ ବି ମୋ ସହିତ ଅଛନ୍ତି ଏବଂ ସମସ୍ତ ପ୍ରକାର ଶାନ୍ତି ଶୃଙ୍ଖଳାରେ ଚାଲିଛି, କୌଣସି ପ୍ରକାର ଅସୁବିଧା ଆସିନାହିଁ। ଏବଂ ବର୍ତ୍ତମାନ ଆମର ଏଇ ପଟସରାର 2ଟି ବୁଥରେ ହେଉଛି ଏବଂ ମଣ୍ଡା ସାହିର 1ଟି ବୁଥରେ ବର୍ତ୍ତମାନ ଭୋଟ ଚାଲିଛି, ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଭୋଟମାନେ ଦିବ୍ୟାଙ୍ଗ ବିକଳାଙ୍ଗ ମାନେ ରହିଛନ୍ତି, ତାଙ୍କୁ କେମିତି କ'ଣ ଆଣିବାର ବ୍ୟବସ୍ଥା କରାଯାଏ, ସେ କେମିତି କ'ଣ ଆସୁଛନ୍ତି? ନାଇଁ, ସେଥିପାଇଁ ମଧ୍ୟ ଆମର ବ୍ଲକ ଇଲେକ୍ସନ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି, ତା ପାଇଁ ସେ କରିଛନ୍ତି, ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି, ର୍ୟାମ୍ପସର ବ୍ୟବସ୍ଥା ହୋଇଛି ସ୍କୁଲମାନଙ୍କରେ। ସେ ଏଠି ତ ସେମିତି କୌଣସି ନଜର ଏତେ ଆସିନାହାନ୍ତି, ସେମିତି ଭୋଟର ଆସିଲେ ସେମାନଙ୍କ ପାଇଁ ପ୍ରାୟୋରିଟି ଦିଆହୋଇ ଫାଷ୍ଟ ତାଙ୍କୁ ସେମାନଙ୍କୁ ଭୋଟ ଦେବାର ବ୍ୟବସ୍ଥା କରାଯାଇଛି। ଯେହେତୁ 18 ତାରିଖରେ ଦୁର୍ବୃତ୍ତମାନେ ଭୋଟ ବାକ୍ସ ନେଇଯାଇଥିଲେ, ଯେଉଁଥିପାଇଁ ଏଠାରେ ସାନି ମତଦାନ ହେଉଛି, ବିଶେଷ କରି ଯାହା ସୂଚନା ରହିଛି ଆମ ପାଖରେ 1 ନମ୍ବର ଏବଂ 2 ନମ୍ବର ବୁଥରେ, ଆପଣ ମଧ୍ୟ ସେଠାରେ ଥାନ୍ତୁ, ଫେରିବି ପରବର୍ତ୍ତୀ ସମୟରେ। ଆମ ସହିତ ପରମେଶ୍ୱର ଅଛନ୍ତି, ଯାଜପୁର ଆମ ପ୍ରତିନିଧି। ପରମେଶ୍ୱର, ସେଠାରେ କେମିତି ରହିଛି ଚିତ୍ର, ବିଶେଷ କରି ସାନି ମତଦାନ ହେଉଛି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ଯେଉଁ ତ୍ରୁଟି ବିଚ୍ୟୁତି ଥିଲା ସେଥିପାଇଁ ପୁନଃ ଯେହେତୁ ମତଦାନ କରାଯାଉଛି? ନିଶ୍ଚିତ ଭାବରେ ନିବେଦିତ, ଆମେ କହିପାରିବା ଯେଉଁ ପ୍ରକାର ଭାବରେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ ଯେଉଁ ନିର୍ବାଚନ ଯାଇଛି ସେଥିରେ ପାଖାପାଖି 24ଟି ବୁଥରେ ବର୍ତ୍ତମାନ ସାନି ମତଦାନ ଚାଲିଛି ଏବଂ ଅନେକ ବୁଥରେ ଉତ୍ତେଜନା ସୃଷ୍ଟି ହୋଇଥିଲା, କେଉଁଠି ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ବାଲାଟ ବକ୍ସକୁ ଫିଙ୍ଗା ଯାଇଥିଲା। ସେଥିପାଇଁ ପାଖାପାଖି ଯାଜପୁର ଜିଲ୍ଲାରେ ଯେଉଁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହୋଇଥିଲା, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହୋଇଥିଲା, ତା'ପରେ 24ଟି ବୁଥରେ ଏବେ ସାନି ମତଦାନ ଚାଲିଛି। ଏଇ ଯେଉଁ ଜାଗା ଦେଖୁଛନ୍ତି ହେଉଛି ଏରବାଙ୍ଗ ପଞ୍ଚାୟତର, ଯାଜପୁର ବ୍ଲକର ଯେଉଁ ଏରବାଙ୍ଗ ପଞ୍ଚାୟତ ରହିଛି, ଏଠିକାର ସେଠିକାର ଦୃଶ୍ୟ ଆମେ ଦେଖୁଛୁ, ଯେଉଁଠି ଲୋକମାନେ ଏବେ ଲାଇନରେ ଛିଡ଼ା ହୋଇଛନ୍ତି ଭୋଟ ଦେବା ପାଇଁ। କାରଣ ଠିକ୍ ଏହି ବୁଥରେ ଆମେ ଯଦି କହିପାରିବା, ସେଦିନ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାଫଳରେ ଭୋଟ ଗ୍ରହଣ ଗୋଟେ ପ୍ରକାର ଭାବରେ ବାଧାପ୍ରାପ୍ତ ହୋଇଥିଲା ଏବଂ ତାପରେ ଆମେ କହିପାରିବା ଏଠି ସମ୍ପୂର୍ଣ୍ଣ ଭାବରେ ଭୋଟ ଗ୍ରହଣ ବନ୍ଦ କରାଯାଇଥିଲା ଏବଂ ଆଜି ତା'ର ସାନି ମତଦାନ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହୋଇସାରିଛି ଏବଂ ଲୋକମାନେ ଦେଖୁଥିବେ ସେଦିନର ଯେଉଁ ମତଦାନ ଦେବା ପାଇଁ ଆସିଥିଲେ, ତାପରେ ଯେତେବେଳେ ଉତ୍ତେଜନା ସୃଷ୍ଟି ହୋଇଥିଲା, ଏବେ
ମହିଳାମାନେ ଏବଂ ପୁରୁଷମାନେ ଉଭୟ ଲାଇନ୍ରେ ଛିଡ଼ା ହୋଇଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ ଗୋଟେ ପ୍ରକାର ଭାବରେ ଦେଖୁଥିବେ ବ୍ୟାପକ ବ୍ୟବସ୍ଥା କରାଯାଇଛି, କାରଣ କିପରି ଯେଉଁ ପୂର୍ବ ଉତ୍ତେଜନା ଘଟିଥିଲା ତାକୁ କିପରି ଆଉଥରେ ପୁନରାବୃତ୍ତି ନ ହେବ ଏବଂ 144 ଧାରା ଠିକ୍ ଲାଗୁ କରାଯାଇଛି ଏବଂ ଭୋଟରମାନେ ଗୋଟେ ପ୍ରକାର ଭାବରେ ସଚେତନ ହୋଇଛନ୍ତି ଏବଂ ଆଜି ଗୋଟେ ପ୍ରକାର ଭାବରେ ସିଧାସଳଖ ଭାବରେ ଲାଇନ୍ରେ ଛିଡ଼ା ହୋଇକି କିପରି ଭୋଟ ଦେଉଛନ୍ତି ଆମେ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଦେଖିବେ ସେଦିନ ଭୋଟ ଦେବା ପାଇଁ ଆସିଥିଲେ, କ'ଣ ସବୁ ସମସ୍ୟା ଘଟିଥିଲା ଆଜି ପୁଣି ଥରେ ଆସିଛନ୍ତି? ନାଇଁ ଆଜ୍ଞା, କିଛି ମୁଁ ଜାଣିନି। ସେଦିନ କ'ଣ ଘଟିଥିଲା ଆପଣ ଭୋଟ ଦେବା ପାଇଁ ଆସିଥିଲେ? ମୁଁ ପହିଲୁ ଦେଇ ଦେଇ ଯାଇଥିଲି। ଆଚ୍ଛା, ତାପରେ କ'ଣ ଘଟିଲା, ପୁଣି ଆଜି କାହିଁକି ଆସିଲେ? ମୁଁ ଜାଣିନି ବା, ମୁଁ ଆଗେ ଦେଇକି ପଳେଇଥିନି ଘରକୁ। ଦେଖୁଥିବେ ଏ ହେଉଛି ଭୋଟରଙ୍କ ପ୍ରତିକ୍ରିୟା ଥିଲା, ଯେତେବେଳେ ସେଦିନ ସେମାନେ ଭୋଟ ଦେଇକି ଗୋଟେ ପ୍ରକାର ଘରକୁ ପଳେଇଥିଲେ, ତାପରେ ଏହି ସ୍ଥାନରେ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ତାପରେ ସେମାନେ ପୁନର୍ବାର ଆଜି ଆଉ ଥରେ ଭୋଟ ଗ୍ରହଣ ଚାଲିଛି ଏବଂ ସେମାନେ ଆସିଛନ୍ତି। ଦେଖୁଥିବେ ଲୋକମାନେ ଅନେକ ସମୟ ଧରିକି ଲାଇନ୍ରେ ମଧ୍ୟ ବସିଛନ୍ତି। ଆଜ୍ଞା, ସେଦିନ ଭୋଟ ଦେଇଥିଲେ ଯେଉଁଦିନ ଏଠି ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଭୋଟ ହୋଇଥିଲା? ଏଠି ଭୋଟ ଦେଇଥିଲୁ 7 ମୁଁ ପ୍ରଥମେ 2-3 ଜଣଙ୍କ ପରେ ଭୋଟ ଦେଇଥିଲି, ତାପରେ ତ ଘରକୁ ଗଲୁ, କ'ଣ ହେଲା ଆଉ ତାପରେ ଆମେ ଆଉ ଦେଖିନୁ ଜାଣିନୁ। ପୁଣି ଆଜି ଆସିଛନ୍ତି ଏଠି ଭୋଟ ଦେବା ପାଇଁ, ଅପେକ୍ଷା କରିଛନ୍ତି। ଏଇ ଯେଉଁ ଉତ୍ତେଜନା ସୃଷ୍ଟି ହେଉଛି ଲୋକମାନେ କରୁଛନ୍ତି, ଏହା କେତେ ଦୂର ଯଥାର୍ଥ? ଆଜ୍ଞା, ନା ଗଣତନ୍ତ୍ରରେ ଭୋଟ ଆମେ ଦେବାର ଅଧିକାର ଆମର ଅଛି, ଭୋଟ ଦେମୁ, ଆଉ ଉତ୍ତେଜନା ହେବା ଠିକ କିଛି ନାହିଁ, ଏହା ହେଉଛି କଥା। ନିଶ୍ଚିତ ଭାବେ ନିବେଦନ ଦେଖୁଥିବେ ଆମେ ବୁଥ ଭିତରକୁ ଯିବା ଏବଂ ବୁଥ ଭିତରର ଦୃଶ୍ୟ ମଧ୍ୟ ଆପଣଙ୍କୁ ଆମେ ଦେଖାଇବୁ ଯେ ବୁଥ ଭିତରେ ଗୋଟେ ପ୍ରକାର କିଭଳି ଭାବରେ ମତଦାନ ଚାଲିଛି ଏବଂ ପୁରା କଡ଼ା ସୁରକ୍ଷା ରହିଛି। କାରଣ ଦେଖୁଥିବେ ସେଦିନ ଯେଉଁ ଏଜେଣ୍ଟମାନେ ମଧ୍ୟ ବସିଥିଲେ ସେମାନଙ୍କୁ ମଧ୍ୟ ପଦାରେ ବସିବାର ବ୍ୟବସ୍ଥା କରାଯାଇଛି, କ୍ୟାମେରା ପର୍ସନ୍କୁ କହିବି ଦେଖାଇବା ପାଇଁ। ଏ ହେଉଛି ଏଜେଣ୍ଟମାନେ ବସିଛନ୍ତି ଏବଂ ଏପଟେ ଆମେ ଦୃଶ୍ୟ ଦେଖାଇବୁ ଯେ ପୁରା ଶାନ୍ତି ଶୃଙ୍ଖଳା ଭାବରେ ଗୋଟେ ପ୍ରକାର ଜଣକୁ କେବଳ ଜଣିଏ ଜଣିଏ ବ୍ୟକ୍ତିଙ୍କୁ ଭୋଟ କେନ୍ଦ୍ର ମଧ୍ୟକୁ ଛଡ଼ାଯାଉଛି ଏବଂ ପୁରା ଶାନ୍ତି ଶୃଙ୍ଖଳା ଏବଂ କିପରି ଭାବରେ ଭୋଟ ଗ୍ରହଣ କରାଯିବ ସେଥିପାଇଁ ବିଧିବଦ୍ଧ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ସହିତ ପ୍ରିଜାଇଡିଂ ଅଫିସର ଅଛନ୍ତି, ତ ତାଙ୍କ ସହିତ ଆଜି ଆଲୋଚନା କରିବା। ଆଜ୍ଞା, ଆଜି କେମିତି ମତଦାନ ଚାଲିଛି, କାରଣ ଆପଣଙ୍କ ଉପରେ ନିର୍ଭର କରୁଛି ବୁଥ କିପରି ଭାବରେ ଶାନ୍ତି ଶୃଙ୍ଖଳା ଚାଲିଛି। ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଭୋଟ, କିଛି ଅସୁବିଧା ନାହିଁ, ଲୋକ ଠିକ୍ ସେ ଆସୁଛନ୍ତି, ଭୋଟ ଦେଇକି ଆରାମରେ ଯାଉଛନ୍ତି, କିଛି ଅସୁବିଧା ନାହିଁ, ଗୋଟେ ଘଣ୍ଟା ଭିତରେ କିଛି ପ୍ରୋବ୍ଲେମ ନାହିଁ।